ଆଲୋ ଏମାନେ ସିନା ସମସ୍ତେ ଅଚେତ ହେଇଯାଇଛନ୍ତି, କିନ୍ତୁ ତୁ ତୁ ସବୁଦିନ ପାଇଁ ଉପରକୁ ଚାଲିଯିବୁ। ଆଜି ନା ରହିବୁ ତୁ, ନା ରହିବ ତୋରେ ଛୁଆ। ଆଜି ଆମ ପାଖରୁ ତୋର ଖସିବାର ବାଟ ନାହିଁ ଲୋ ଅପରାଜିତା। ଏଇ ସହିନି, ଏସବୁ କାମ ତୁ ହିଁ କରୁଛୁ ନା? ଏମିତି କାମ କରିବାକୁ ମୁଁ ତ ମୋଟେ ଭାବିନଥିଲି, କିନ୍ତୁ ମୁଁ ନ ଭାବିବା ସତ୍ତ୍ୱେ ଏ କାମ ହଉଛି ମାନେ ହେଇଯିବା ଦରକାର। ମର ତୁ, ମର ଏମାନଙ୍କ ହାତରେ ମଲେ ତୁ ସ୍ୱର୍ଗକୁ ଯିବୁ ଲୋ। ଏଇ ଏ ଅପରାଜିତାକୁ ମାରିଦିଅ, ଶେଷ କରିଦିଅ। ଦେଖୁଛୁ ଏ ଛୁରୀ, ଏ ଛୁରୀ ତୋ ପେଟରେ ବାଜିଲା ମାନେ ତୁ ତ ତୁ ତୋ ଛୁଆ ବି ଏକାଥରେ ଉପରକୁ ଚାଲିଯିବ। ବାପା ଯାହାକୁ ଇଚ୍ଛା ଡାକିନେ, ଆଜି କିନ୍ତୁ ତୋତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ଏବେ ତ ସମୟ ଶେଷ ହେଇଯିବ ଲୋ ଅପରାଜିତା। ତମେମାନେ ବହୁତ ଭୁଲ କରୁଛ, ଏବେ ତମମାନଙ୍କର ଶେଷ ସମୟ ଆସିଗଲା। ଉଠ ଅପରାଜିତା, ଉଠ ଉଠ ଉଠ। ମଲା ଏ ରଙ୍ଗ କିଏ ବା, ଆଗରୁ ତ ବହୁତ ହିରୋ ଭଳିଆ ଲାଗୁଥିଲା, ଏବେ କ'ଣ ଭିଲିଆନ ଭଳିଆ ହେଲାଣି। ହଁ, ଏବେ ଚିହ୍ନିବ ଏ ଅସଲ ଭିଲିଆନକୁ। ଏ ଭିଲିଆନ ଏବେ କ'ଣ କରିପାରେ? କ'ଣ ସମସ୍ତେ କ'ଣ ଶୋଇ ପଡ଼ିଲେ ନା କ'ଣ? ଏମିତି କ'ଣ ତଳେ ଶୋଇଛନ୍ତି? ଆରେ କ'ଣ ହେଇଛି ଏ ବାବା? ଆରେ ଏଇ ଏ ଚିକିନାଟା ବଞ୍ଚିଯାଇଛି ମାନେ ଏବେ ଆର ମରିବା ସମୟ ଆସିଗଲା। ନିଅରେ ଆକୁ ଟିକେ ଗଜରା ଶୁଙ୍ଘେଇ ଦିଅ। ନାଇଁ ନାଇଁ ନାଇଁ, ଆମ ପାଖରେ ଯେତିକି ଗଜରା ଅଛି ଆକୁ ଶୁଙ୍ଘାଓନି, ଆକୁ ସବୁଯାକ ନେଇ ପିନ୍ଧେଇ ଦିଅ। ପିନ୍ଧିରେ ଚିକିନା ପିନ୍ଧି। କ'ଣ ହେଲାର? କିଛି ବି ହେଇନି, ଯାହା ହବାର ଅଛି ଏବେ ହବ। ଅଳ୍ପ ସମୟ ମୁଁ ନଥିଲି ବୋଲି ତମେମାନେ ବହୁତ କିଛି କରିଗଲଣି। ଏ ଗୋରୁ ରକ୍ତାଞ୍ଚଳ କେମିତି କ'ଣ କରିକି ଭରୁଣଟାର ଶକ୍ତିଟାକୁ ଟିକେ ଶେଷ କରିଦିଅନ୍ତନି, ଆମକୁ ଆମ କାମରେ କେବେ ବି ସଫଳ ହେବାକୁ ଦେବନି। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।